ହାଇଦର ଯେତେବେଳେ ଧରା ହେଲା ସେତେବେଳେ କେତେ ସେମାନେ ବାହାଦୁରୀ ନେଲେ ଯେ ଆମେ ତାକୁ ଧରି ପକେଇଲୁ ବଡ଼ ଇଏ, ତେଣୁକରି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେଉଁ ଧରିକିରି ତାକୁ ବାରମ୍ବାର କଟକ ଅଣାଯାଉଥିଲା, ସେଥିରେ ଉଚ୍ଚପଦସ୍ଥ ଅଫିସରମାନଙ୍କର ତତ୍ତ୍ୱାବଧାନ ରହିବା ଦରକାର। ମୁଁ କହୁନି ଯେ ଜଣେ ଏସ୍ପି ଆସିଥାନ୍ତେ କି ଡିଏସ୍ପି ଆସିଥାନ୍ତେ, ହୁଏତ ଜଣେ ସବ୍ ଇନ୍ସପେକ୍ଟର ତ ଆସିକରି ତାକୁ ତଦାରଖ କରିଥାନ୍ତେ, ତାହା କରାଯାଏ ନାହିଁ। ତାକୁ କେହି ମଧ୍ୟ ସମୀକ୍ଷା କରିନାହାନ୍ତି କେବେ ହେଲେ ବି, ଯେ ସିଏ ବାରମ୍ବାର କାହିଁ ସ୍ଥାନାନ୍ତର ତାକୁ କରାହେଉଛି ସମ୍ବଲପୁରରୁ କଟକ, ପ୍ରକୃତରେ ଚିକିତ୍ସା ହେଉଛି କି ନାହିଁ ସେ ବିଷୟରେ କୌଣସି ଅନୁଧ୍ୟାନ ନାହିଁ। ତେଣୁକରି ଆମର ଆଶଙ୍କା ହେଉଛି ଯେ ଏଇ ଯେଉଁ ତିନି ଚାରି ବିଭାଗର ଯେଉଁ ସମ୍ପୃକ୍ତି ଅଛି ଏଇଥିରେ, ତା'ର ସମନ୍ୱୟ ରଖିବା ଲାଗି ନିତାନ୍ତ କେଉଁଠୁ ଗୋଟେ ଆଦେଶ ନଯାଇଥିଲେ ଏଇଭଳିଆ ଘଟଣା କେମିତି ଘଟିବ, ସେ ତେଣୁକରି ସେଇଟା ମୁଁ ଭାବୁଛି ସେଇଟା ବେଶୀ ଉଦ୍ବେଗର ବିଷୟ। ଆମେ ଯେ କିଏ ତାକୁ ସମନ୍ୱୟ ରକ୍ଷା କରୁଥିଲା, କିନ୍ତୁ ଏଥିରୁ ପରିଷ୍କାର ବାରି ହେଉଛି ଯେ ଏଥିରେ ଗୋଟେ ଭଲ ଭାବରେ ଗୋଟେ କନ୍ସ୍ପିରେସି ନ କରିଥିଲେ ଯେଉଁଥିରେ ସମସ୍ତେ ସମ୍ପୃକ୍ତ ହେବେ, ସେଇଟା ଏଇଭଳିଆ ଘଟଣା ଘଟିନଥାନ୍ତା।